ନାଇଁ ସାଙ୍ଗମାନେ କେମିତି ଅଛ? ଏବେ ତ ଜାଣିପାରୁଥିବ ଲାଇଟ୍ ଦିଆହେଇଛି, ଆମର ବହୁତ ରାତି ବି ହେଇଯାଇଛି। ଏକ୍ଚୁଆଲି ମା ଯାଇଥିଲେ ମାର୍କେଟ, ତ ସିଏ ମୋ ପାଇଁ ଯେବେ ବି ମାର୍କେଟ ଯାଏ, ପରିବା ଆଣିବା ପାଇଁ ଯାଇଥିଲେ, ତ ସିଏ ଯେବେ ବି ମାର୍କେଟ ଯାଏ ମୋ ପାଇଁ କିଛି ନା କିଛି ଖାଇବା ଜିନିଷ ଧରିକି ଆସେ। ତ ଆଜି ସିଏ ଗୋଟେ ନୂଆ ଜିନିଷ ମୋ ପାଇଁ ନେଇକି ଆସିଛି। ସେ ଜିନିଷ ହେଉଛି ଦେଖନ୍ତୁ କାଳ ସଜ। ଏକ୍ଚୁଆଲି କାଳ ସଜ ମାନେ କେବଳ ଏଇ ସିଜିନ୍ରେ ହିଁ ମିଳେ, ମାନେ ଜୁନ୍, ମେ ଜୁନ୍ ମାସରେ ହିଁ ମିଳେ। ତ ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ତ ଆଜି ସିଏ ଗୋଟେ ନୂଆ ପ୍ରକାର ଜିନିଷ ନେଇକି ଆସିଛି, ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏବେ ଛଡ଼ଉଛି, ତ ଆପଣମାନେ ଯଦି ଖାଇବା ପାଇଁ ଇଚ୍ଛା ଅଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, ଆଉ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ।